ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, କଷ୍ଟ କାହାକୁ ନ ହୁଏ? ସମସ୍ତଙ୍କୁ ହୁଏ ନା? ତ କିଛି ଲୋକ ଅଛନ୍ତି, ନିଜ କଷ୍ଟକୁ ନିଜ ଭିତରେ ହିଁ ରଖନ୍ତି, ନିଜ ମନ ଭିତରେ ହିଁ ରଖିଥାନ୍ତି। ସେମାନେ କାହା ଆଗରେ ସେୟାର କରିବା ପାଇଁ ଚାହାନ୍ତିନି। କ'ଣ ପାଇଁ କହିଲେ, ମାନେ ଅନ୍ୟକୁ କହିଲେ କ'ଣ ପାଇବେ? କିଛି ନାହିଁ। ହଁ, କହିଦେବେ ସିନା, କିନ୍ତୁ ଅନ୍ୟମାନେ ଯାଇକି ଆଉ କାହା ପାଖରେ କହି ତାର ମଜାକ ଉଡ଼େଇବେ। ଏଇଟା ଠିକ ନା ସାଙ୍ଗମାନେ? ନୁହଁ ଯେ ସେ ଲୋକକୁ କଷ୍ଟ ହୁଏନି, ତାକୁ ବି ବହୁତ କଷ୍ଟ ଲାଗେ। ତଥାପି ସିଏ ମାନେ ଉପରେ ମୁହଁରେ ସ୍ମାଇଲ ଦେଇକି ଭିତରେ ଭିତରେ ତା କଷ୍ଟକୁ ସିଏ ସହିଯାଏ। ଛାଡ଼ନ୍ତୁ, ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଛି ମାନେ ଖରାବେଳର ଏକାବେଳେ ରୋଷେଇ ପାଖରୁ। ମୁଁ ଆପଣଙ୍କୁ ଆଜି ଚିକେନ କଷାର ରେସିପି, ମୁଁ କେମିତି କ'ଣ ରାନ୍ଧେ, ମୁଁ ଆପଣମାନଙ୍କୁ ସେଇଟା ରେସିପି ଫୁଲ୍ ପୁରା ଦେଖେଇଲି। ତ ଏମିତି ରୋଷେଇ ମୋର ଚାଲିଛି। ତା ଭିତରେ ବି, ମାନେ ରୋଷେଇ ଭିତରେ ବି କିଛି କାମ ଛୋଟ ମୋଟ ଥିଲା, ତାକୁ ବି ସାରିଲି। ତ ଦେଖିଲେ ସାଙ୍ଗମାନେ, ମୋ ତରକାରୀଟା କେମିତି କ'ଣ ହେଇଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ରହିଲି ସାଙ୍ଗମାନେ।